Hello friend, I want to start my own YouTube channel. So I create a YouTube channel that name PSC Lecture. That channel basically cover by any topic what, where and motivational speech with job vacancy related videos. ତ ସାଙ୍ଗମାନେ ମୁଁ ମଧ୍ୟ ଗୋଟେ ନୂଆ ଚ୍ୟାନେଲଟେ କ୍ରିଏଟ୍ କରିଛି ତାର ନାଁ ହେଉଛି PSC ଲେକ୍ଚର। ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ ପଲିଟିକାଲ ସାଇନ୍ସ ରିଲେଟେଡ୍ ଏନି ଟାଇପ୍ ଅଫ୍ ଲେକ୍ଚର ୱିଥ୍ ମୋଟିଭେସନାଲ ସ୍ପିଚ୍ ତା ସାଙ୍ଗରେ ଆଉ କିଛି ନୂଆ ନୂଆ ଜବ୍ ଭ୍ୟାକେନ୍ସି ଯେଉଁଟାକି ଜେନ୍ୟୁନ୍। ଆମର ଫାର୍ଷ୍ଟ ଟପିକ୍ ହେଉଛି ପଲିଟିକାଲ ସାଇନ୍ସ। ହ୍ୱାଟ୍ ଇଜ୍ ପଲିଟିକାଲ ସାଇନ୍ସ? ରାଜନୀତି ବିଜ୍ଞାନ କାହାକୁ କୁହାଯାଏ? ତ ସାଧାରଣ ଭାବେ ଦେଖିବା, ଯେଉଁଟାକି ବହି ହିସାବରେ ଦେଖିବାକୁ ଗଲେ ଆମେ ଅନେକ ଡେଫିନେସନ୍ ଏହି ପଲିଟିକାଲ ସାଇନ୍ସ ବିଷୟରେ ପାଇବା, କିନ୍ତୁ ସବୁ ବହିକୁ ଏନାଲିସିସ୍ କରିକି ନିଜ ତରଫରୁ କିଛି ଡେଫିନେସନ୍ ବାହାର କରିଲେ ସେଇଟା ସବୁଠୁ ବେଷ୍ଟ ହୁଏ ଅଟେ। ତ ରାଜ୍ୟର ଯେଉଁ ନୀତି ନିୟମ ଅଛି, ଯେଉଁଟା ସରକାର ତିଆରି କରନ୍ତି ନାଗରିକମାନଙ୍କ ପାଇଁ, ସେହି ନୀତି ନିୟମକୁ ହିଁ ଆମେ ରାଜନୀତି କୁହାଯାଏ ଏବଂ ସେହି ନୀତି ନିୟମ ଲୋକମାନଙ୍କୁ ପ୍ରୟୋଗ କରିବାକୁ ରାଜନୀତି ବିଜ୍ଞାନ କହନ୍ତି। ତ ରାଜନୀତି ହେଉଛି ଦୁଇଟି ୱାର୍ଡ ଯାହାର ଅର୍ଥ ହେଉଛି ରାଜ ମାନେ ରାଜ୍ୟ, ନୀତି ମାନେ ନୀତି ନିୟମ। ରାଜ୍ୟର ନୀତି ନିୟମ କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ। ଏବେ ଆଉ ଗୋଟେ ଦେଖିବା ହ୍ୱାଏ। ତ ଏଠାରେ ପ୍ରଶ୍ନ ଆସୁଛି କି କାହିଁକି ଆମେ ରାଜନୀତି ବିଜ୍ଞାନକୁ ଅଧ୍ୟୟନ କରିବା? ତ ପ୍ରଥମ କଥା ଏଇଆ ଯେ ଏହାକୁ ଅଧ୍ୟୟନ କରିବା ଦ୍ୱାରା ରାଜ୍ୟର ନୀତି ନିୟମକୁ ଜାଣିପାରିବା ଏବଂ ବର୍ତ୍ତମାନ ନୀତି ନିୟମ ଏବଂ ଭବିଷ୍ୟତର ନୀତି ନିୟମକୁ ସଂଯୋଗ କରି ଠିକ୍ କି ଭୁଲ ତାହା ଜାଣିପାରିବା। ଆମ ସରକାର ଠିକ୍ ଭାବରେ କାମ କରୁଛି କି ନାହିଁ, ଆମମାନଙ୍କୁ ଠିକ୍ ସୁବିଧା ସୁଯୋଗ ଦେଉଛି କି ନାହିଁ, ସେ ବିଷୟରେ ଆମେ ଜାଣିପାରିବା। ଦ୍ୱିତୀୟ କଥା ହେଲା କି ଏହାକୁ ଅଧ୍ୟୟନ କରିବା ଦ୍ୱାରା ଭବିଷ୍ୟତରେ ଗୋଟିଏ ଭଲ ସରକାରଟିଏ ଗଠନ କରିପାରିବା। ଯଦି ଆମେ ଏହାକୁ ନ ଅଧ୍ୟୟନ କଲେ ଭବିଷ୍ୟତରେ କିମ୍ବା ବର୍ତ୍ତମାନର ସରକାର କରପ୍ସନ୍ କରୁଛି କି ନାହିଁ ତାହା ବିଷୟରେ କେମିତି ଜାଣିପାରିବା? 3 ନମ୍ବର ପଏଣ୍ଟ ହେଲା କି ଆମ ରାଷ୍ଟ୍ର ହେଉଛି ଗଣତନ୍ତ୍ର, ଆଉ ଗଣତନ୍ତ୍ରର କେନ୍ଦ୍ର ବିନ୍ଦୁ ହେଉଛନ୍ତି ନାଗରିକମାନେ। ଯଦି ନାଗରିକମାନେ ଏହି ବିଷୟରେ ସଚେତନ ନ ହେବେ, ଗଣତନ୍ତ୍ର ବିଷୟରେ ସଚେତନ ନ ହେବେ, ତାହେଲେ ସରକାର କେମିତି ତିଆରି କରିପାରିବେ? ଏକ ଭଲ ସରକାର, ଏକ ଭଲ ରାଷ୍ଟ୍ରଟିଏ କେମିତି ଗଠନ କରିପାରିବେ? ତେଣୁକରି ନାଗରିକମାନଙ୍କୁ ଶିକ୍ଷିତ ହେବା ଆବଶ୍ୟକ। ଶିକ୍ଷିତ ହେଲେ ସେମାନେ ଗୋଟିଏ ଭଲ ରାଷ୍ଟ୍ର ସହିତ ଭଲ ସରକାର ମଧ୍ୟ ଗଠନ କରିବେ ଏବଂ ନିଜକୁ ସୁଶାସନ କରିପାରିବେ। ଏବଂ ଆଉ ଗୋଟେ ପ୍ରଶ୍ନ ହେଲା କି କେଉଁଠାରୁ ଏହି ରାଜନୀତି ବିଜ୍ଞାନର ଉତ୍ପତ୍ତି ହେଉଛି? ତ ତାହା ଆମେ ଦେଖିବାକୁ ଗଲେ ମଧ୍ୟଯୁଗରୁ ଆରିଷ୍ଟଟଲ, ପ୍ଲାଟୋ, ସକ୍ରେଟିସ୍ ଏହିମାନଙ୍କୁ ଯେତେବେଳେ ଗ୍ରୀକ୍ ଏଥେନ୍ସରେ ଗଣତନ୍ତ୍ର ଆରମ୍ଭ ହେଲା, ସେତେବେଳେ ହିଁ ଆମର ରାଜନୀତି ବିଜ୍ଞାନର ପ୍ରତିଷ୍ଠା ହେଲା ଏବଂ ଆରିଷ୍ଟଟଲ 150ଟି ରାଷ୍ଟ୍ରକୁ ଅଧ୍ୟୟନ କରିଥିଲେ। ତାଙ୍କ ସରକାର କାର୍ଯ୍ୟ ବିଷୟରେ ଅଧ୍ୟୟନ କରି ସେମାନଙ୍କୁ କମ୍ପିଟିଟିଭ୍ କରିଥିଲେ ଏବଂ ସରକାର କ'ଣ, ରାଷ୍ଟ୍ରର କାର୍ଯ୍ୟ କ'ଣ ହେବା ଦରକାର ଏବଂ ଅନ୍ୟ ରାଷ୍ଟ୍ରମାନେ କେମିତି ଭଲ ଅଟନ୍ତି, ଅନ୍ୟ ସରକାରମାନେ କେମିତି ଭଲ ଅଟନ୍ତି, ସେ ବିଷୟରେ ମତ ଦେଇଥିଲେ। ଆରିଷ୍ଟଟଲ ହେଉଛନ୍ତି ଆମର ପଲିଟିକାଲ ସାଇନ୍ସର ଜନକ, ଦ ଫାଦର ଅଫ୍
ପଲିଟିକାଲ ସାଇନ୍ସ। ତାହା ଆଗରୁ ଆଉ ରାଜନୀତି ବିଜ୍ଞାନ ଆରମ୍ଭ ହେଇଥିଲା। ତା ପୂର୍ବରୁ ବହୁତ ପୂର୍ବରୁ ପ୍ରାଚୀନ କାଳରୁ ଯେତେବେଳେ କି ମନୁ, କୌଟିଲ୍ୟ, ବେଦବ୍ୟାସ ଏହି ଚିନ୍ତକମାନେ ଯେତେବେଳେ ଥିଲେ ସେତେବେଳୁ ହିଁ ଆମର ରାଜନୀତି ବିଜ୍ଞାନ ଷ୍ଟାର୍ଟ ହେଇଥିଲା। ସେତେବେଳେ ତାଙ୍କର ଗୋଟିଏ ଅନ୍ୟ ପ୍ରକାରର ରାଜନୀତି ବିଜ୍ଞାନ ଥିଲା। ଯେମିତି ମନୁ ତାଙ୍କ ମନୁସ୍ମୃତିରେ ରାଜନୀତି ବିଜ୍ଞାନ ବିଷୟରେ ଜଣାଇଥିଲେ। ରାଜାର କର୍ତ୍ତବ୍ୟ କେମିତି ହେବା ଦରକାର, ସେ ରାଜ୍ୟ କିପରି ଶାସନ କରିପାରିବେ ସେହି ବିଷୟରେ ଜଣାଇଥିଲେ। ଆମର କୌଟିଲ୍ୟ କଥା ଦେଖିବାକୁ ଗଲେ ତାଙ୍କର ଯେଉଁ ଅର୍ଥଶାସ୍ତ୍ର ରହିଛି ସେ ବିଷୟ ସେଥିରେ ଲେଖା ହେଇଛି କି ରାଜାର କର୍ତ୍ତବ୍ୟ, ରାଜା କିପରି ଜନତାମାନଙ୍କୁ ଶାସନ କରିପାରିବେ ଏବଂ କୌଟିଲ୍ୟ ଗୁପ୍ତଚର ବ୍ୟବସ୍ଥା ବିଷୟରେ ସୂଚନା ଦେଇଛନ୍ତି। ରାଷ୍ଟ୍ର କିପରି ଉତ୍ତମ ହେଇପାରିବ, ରାଜା କେମିତି ଉତ୍ତମ ଶାସନ କରିବେ ସେ ବିଷୟରେ ଏହି ଅର୍ଥଶାସ୍ତ୍ର ବିଷୟରେ ଜଣାଇଛନ୍ତି। ତ ଆମେ ଜାଣିଲେ ଯେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ କ'ଣ। ଏଇଟା ମୋର ପ୍ରଥମ ଭିଡ଼ିଓ ଥିଲା। କିଛି ଭୁଲ ହେଇଥିଲେ ମୋତେ କ୍ଷମା କରିବେ। ଧନ୍ୟବାଦ।